ରାଜ୍ୟରେ ମନ୍ଦିର ପରିଚାଳନା ପାଇଁ ଆସୁଛି ପ୍ରୋଜେକ୍ଟ ଦେବାଳୟ। ଧାର୍ମିକ ପର୍ଯ୍ୟଟନକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ସଂକଳ୍ପ। ବଦଳିବ ମଠ ମନ୍ଦିର ଦେବାଳୟର ଚିତ୍ର, ଫୋକସରେ ପୁରୀ ଶ୍ରୀମନ୍ଦିର। ଗୋଟିଏ ୱେବସାଇଟରେ ରହିବ ରାଜ୍ୟର ସବୁ ମନ୍ଦିରର ତଥ୍ୟ। ପ୍ରତି ଜିଲ୍ଲାରେ ଖୋଲିବ ଶୁଖିଲା ମହାପ୍ରସାଦ ବିତରଣ କେନ୍ଦ୍ର। ନିର୍ବାଚନ ସଂକଳ୍ପ ପତ୍ରର ଆଉ ଏକ ପ୍ରତିଶ୍ରୁତି ପୂରଣ ଦିଗରେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟର ବିଜେପି ସରକାର। ଆଇନ ମନ୍ତ୍ରୀ କହିଛନ୍ତି ମଠ ମନ୍ଦିରଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସହ ପରିଚାଳନା ସମସ୍ୟାର ସମାଧାନ ପାଇଁ ଦେବାଳୟ ପ୍ରକଳ୍ପ ସମ୍ଭାବନା ନାଁରେ ଏକ ନୂଆ ଯୋଜନା ଆଣୁଛନ୍ତି ସରକାର। ମନ୍ଦିରଗୁଡ଼ିକରେ ଆସୁଥିବା ସମସ୍ୟାର ସମାଧାନ ପାଇଁ ଗମ୍ଭୀରତାର ସହ ଚିନ୍ତା କରାଯାଉଛି। ଏ ନେଇ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ପୂର୍ବ ସରକାରରେ ଅଭଡ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ଏହି ଯୋଜନାରେ ପ୍ରାଥମିକ ଭାବେ ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା କଥା ଅଛି। ଓଡ଼ିଶାର ସଂସ୍କୃତି ଯେଉଁ ମଠ ମନ୍ଦିର ସହ ଜଡ଼ିତ ଅଛି ସେଗୁଡ଼ିକର ସୁରକ୍ଷା ଆମର ପ୍ରାଥମିକତା ରହିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମନ୍ଦିରଗୁଡ଼ିକର ପରିଚାଳନା ଦୃଷ୍ଟିକୋଣରୁ ଏବଂ ବାକି ମନ୍ଦିରର ଯେଉଁ ସମସ୍ୟାଗୁଡ଼ିକ ଆସୁଛି ତାକୁ ଆଡ୍ରେସ୍ କରିବା ପାଇଁ ଧୀରେ ଧୀରେ ସେଗୁଡ଼ିକୁ ଯାହା ଯେଉଁ ସହାୟତାର କଥା ଅଛି ତାକୁ ସେ ବାବଦରେ ଗଭୀରତାର ସହିତ ଚିନ୍ତା କରାଯାଉଛି। ମୁଁ ଭାବୁଛି ଆମେ ସେଥିରେ ସେ ଦୃଷ୍ଟିକୋଣଗୁଡ଼ିକ ଯେଉଁ ଦୃଷ୍ଟିକୋଣଗୁଡ଼ିକ ଅନେକ ଦିନ ଧରି ଅବହେଳିତ ହୋଇକି ଅଛି ତାକୁ ଦେଖି ହେବ ଏବଂ ଯେଉଁ ପ୍ରକାରରେ ଯଥାଯୋଗ୍ୟ ସମ୍ମାନ ଦିଆଯାଇପାରିବ ଧର୍ମୀୟ କ୍ଷେତ୍ରରେ ସେ କଥାକୁ ବି କରାଯିବ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ ଥିବା ବିଭିନ୍ନ ମନ୍ଦିରଗୁଡ଼ିକର ରେକର୍ଡ଼, ନଥି ବା ତଥ୍ୟ ସଂଗ୍ରହ କରାଯିବ। ସରକାରୀ ସ୍ତରରେ ଗୋଟିଏ ୱେବସାଇଟ୍ ବା ପୋର୍ଟାଲ ପ୍ରସ୍ତୁତ ହୋଇ ଓଡ଼ିଶାର ସବୁ ମନ୍ଦିରର ତଥ୍ୟ ରହିବ। ମନ୍ଦିର ଇତିହାସଠୁ ନେଇ ପୌରାଣିକ ଓ ଲୋକକଥା, ଦେବଦେବୀ, ପୂଜାନୀତି, ବିଭିନ୍ନ ଯାନିଯାତ୍ରା, ସଂସ୍କୃତି, ପରମ୍ପରା, ଭୋଗ, ବେଶ, ସେବା, ସେବକ, ପୂଜକ, ରାଜପରିବାର ସହିତ ସମ୍ପର୍କ, ମନ୍ଦିର ଅବସ୍ଥିତି, ଠିକଣା ସହ ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ ସୂଚନା ଏବଂ ଆଖପାଖରେ ଥିବା ମନ୍ଦିର ବିଷୟରେ ଟିକିନିକି ବର୍ଣ୍ଣନା ରହିବ। ଦେବାଳୟ ପ୍ରକଳ୍ପକୁ ଓଡ଼ିଶାର 12 ଶକ୍ତିପୀଠ, 6 ଶୈବପୀଠ, ସମଗ୍ର ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଗୁଡ଼ିକରେ କାର୍ଯ୍ୟକାରୀ କରାଯିବ। ନୟାଗଡ଼ ଓଡ଼ଗାଁ ରଘୁନାଥ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରି ଏହାର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱକୁ ପୁନଃସ୍ଥାପନ କରାଯିବ। ଏହି ପ୍ରୋଜେକ୍ଟ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ମଠାଧୀଶ, ସେବାୟତ ଏବଂ ବୁଦ୍ଧିଜୀବୀ। ଏ ସମସ୍ତ ମନ୍ଦିର ପାଇଁ ବିଭିନ୍ନ ପ୍ରକାରର ତା'ର ମନ୍ତ୍ର ଏବଂ ଉପାସନା ଏବଂ ତା'ର ଶୈଳୀ ଅଛି। ସେସବୁକୁ ଆମେ ଗ୍ରହଣ କରି ଆମେ ଯଦି ମହନ୍ତମାନଙ୍କ ସହ ସହଯୋଗ ଲୋଡ଼ାଯାଏ ତେବେ ମହନ୍ତ ପୁରାତନ ମଠରୁ କେମିତି ମହନ୍ତ ଆସିଥିଲେ, ମଠ କେମିତି ପ୍ରକଳ୍ପ ସୃଷ୍ଟି ହୋଇଥିଲା, ତା'ର ଐତିହ୍ୟ ଯେଉଁ ବର୍ତ୍ତମାନ ଆମର ମନ୍ତ୍ରୀ କହିଛନ୍ତି ସେ ବିଷୟରେ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯଦି ସରକାର ଏଇଟାକୁ ପଢ଼ନ୍ତି ଏଇଟା ସ୍ୱାଗତ ଯୋଗ୍ୟ। ଏ ପ୍ରସାଦ ପ୍ରସାଦ ଯାଇକିରି ଯଦି ବାହାରେ ମଠ ମନ୍ଦିର ଭଲ ମନ୍ଦିର ଦିଆଯିବ ସ୍ୱାଗତ ଯୋଗ୍ୟ। କାମ ଆଗ ଆରମ୍ଭ ହଉ, ଆପଣ କାମ ଆରମ୍ଭ ନହେଲେ ଆମେ କିଛି ଏଇଟା କହିପାରିବା ନାହିଁ, ଏଇଟା ହବ କି ଏଇଟା ନ ହବ ସେ ଯେ ହଉ, ଏଇଟା ବହୁତ ବଢ଼ିଆ ସରକାରଙ୍କ ପଦକ୍ଷେପ, ସ୍ୱାଗତ ଯୋଗ୍ୟ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସରକାର ଏଇଟା କରନ୍ତୁ, ଆରମ୍ଭ କରନ୍ତୁ, କଲେ ଆଗ ପୁନରୁଦ୍ଧାର ହବ, ଦେଖାଯାଉ କ'ଣ ହବ। ସରକାର ଯଦି ନିଷ୍ପତ୍ତି କରୁଛି ଯେ ସବୁ ମନ୍ଦିରମାନଙ୍କୁ ଏକାଠି କରିବ, ସବୁ ଜିଲ୍ଲା ସହିତ ମିଶେଇବ, ଜଗନ୍ନାଥଙ୍କୁ ମିଶେଇବ, ଯେ ଜଗନ୍ନାଥଙ୍କୁ ବିଶ୍ୱମୟ କରିବାର ସରକାରଙ୍କର ଇଚ୍ଛା ଅଛି, ଏ ସଂକଳ୍ପକୁ ସମସ୍ତେ ସ୍ୱାଗତ କରିବା ଉଚିତ। ଏବଂ ମୁଁ ନିହାତି ଭାବରେ ଆଶା ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏହାକୁ ଆହୁରି ଆଗେଇ ନେବେ ଏବଂ ଆମେ ନିଶ୍ଚିତ ଭାବରେ ପୁରୀର ବିକାଶ ଏହାର ଚାରିଗୁଣା ହୋଇଯିବ। ଗୋଟିଏ ୱେବସାଇଟରେ ରାଜ୍ୟର ସମସ୍ତ ମଠ ମନ୍ଦିରକୁ ଯୋଡ଼ିବାକୁ ପରିକଳ୍ପନା ତୀର୍ଥଯାତ୍ରୀଙ୍କୁ ଆକର୍ଷିତ କରିବା ସହ ଧାର୍ମିକ ପର୍ଯ୍ୟଟନକୁ ନୂଆ ଗତି ଦେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।